ଫିଲ୍ମ ଅଲଗା ଯାତ୍ରା ଅଲଗା ଦି ଜଣଙ୍କର ଦର୍ଶକ ବି ଅଲଗା ସବୁ କେବଳ ଓଡ଼ିଶାରେ ନା କାହିଁକି ଆମେ କ'ଣ ଲଣ୍ଡନରୁ ଆସିଛେ ଛଅ ବର୍ଷ ହେଇଗଲାଣି ଯେବେ ମୁଁ ନୂଆ କରି ସେ ଘରକୁ ଯାଇଥିଲି ସେ କିନ୍ତୁ ଆଗରୁ ସେଇଠି ହିଁ ରହୁଥିଲା କିଛି ଜାଣିନି ଚେକ୍ ମାଇ ଇନ୍ଷ୍ଟା କୋଟି କୋଟି ଫ୍ୟାନ୍ସ ପଡ଼ି ଯିବେ ମୋର ଆଇ ଏମ୍ ରିଲି ଗନା ଡିଷ୍ଟ୍ରୋଏ ୟୁ ଆଇ ଏମ୍ ରିଲି ଗନା ଡିଷ୍ଟ୍ରୋଏ ୟୁ ha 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 ha